ଭାଇ ସବୁ ବଇଛ? ହଁ ସଞ୍ଜୟ କୁଆଡେ ଦେଖା ନଥିଲେ କୁଆଡେ ପଳେଇଥିଲ? କଣ ଭଲ ବାସୁଛି ଆଜି କଣ କି? ନେଉଳ କଣ ସେଟ୍ ଫେଟ୍ ମାରିଛୁ କି? ନା ହଁ, ମେଘ ପାଗ ପ୍ୟାଣ୍ଟ ସାର୍ଟ ଗଳେଇ ପଳେଇ ଆସିଛି। ଓହୋ। କଣ ସବୁ ବଇଛ? ହଁ ବଇଛୁ ବର୍ଷା ହଉଛି ଆଉ କୁଆଡେ ଯିବୁ। ଗୋଟେ କଣ ମାରିଛ ବୋଧେ ସେଣ୍ଟ ଗୋଟେ ବାସ୍ନା ହଉଛି ରୋଷେଇ ବାଗିଆ। ମୁଁ ବା ସେଇ କଥା କହୁଥିଲି ଏଇଖିଣିକା କଣ ଗୋଟେ ବାସୁଛି। ତମେ ଜାଣିପାରୁନା ବବୁଲା ଗୋଟେ ସିଲ୍କି ଶିରା ତେଲ ମାରିଛି ସେଇଟା ବାସୁଛି। ଭଲ ବାସୁଛି ବେ। ଆଟା ସାଉଥ ରୁ ଆଣିଥିଲା ବାସିବନି। ତା ପରଦିନ ହବ। ଏଗୁଡା କଣ? କି ବାସ୍ନା? ବାସ୍ନା କିରୋସିନିଆ ଗନ୍ଧ ହଉଛି କଣ ମାରି ହଉଛି ଏମିତି ଗନ୍ଧ ହଉଛି। ତୋ ବାପା ସିନା ସାଉଥ ରୁ ଆଣିଥିଲା ମୋ ବାପା ଆଣିଥିଲା ଜାପାନୀରୁ। କଣ କି ତେଲ ଆଣିଛି କି? ଜାପାନୀ ତେଲ। ଭଣ୍ଡାରେ ଜାପାନୀ ତେଲ।